ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକରେ ବଡ଼ ହିନ୍ଦୋଳ ଗ୍ରାମ ଅବସ୍ଥିତ, ଯେଉଁଠି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅବସ୍ଥିତ ଅଛି। କିନ୍ତୁ 10 ବର୍ଷ ହେଲା ସେଠାରେ ସ୍ୱାସ୍ଥ୍ୟକର୍ମୀ ନ ରହିଥିବାରୁ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଥିଲେ। ଏହାକୁ ନେଇ ନଭେମ୍ବର 2013ରେ ମୁଁ ଗୋଟିଏ ଭିଡ଼ିଓ ବନାଇଥିଲି ଏବଂ ଏହି ଭିଡ଼ିଓ ସହାୟତାରେ ଆଉ ଲୋକଙ୍କର ସହଯୋଗରେ ଆଜି ସେଠାରେ ହେଲ୍ଥ ୱାର୍କର ଉପସ୍ଥିତ ରହୁଛନ୍ତି ଓ ନିୟମିତ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଆସନ୍ତୁ ଦେଖିବା ଏହା କିଭଳି ସମ୍ଭବ ହୋଇପାରିଲା। ଆଉ NM ନ ରହିବାରୁ ଏତିକି ଅବସ୍ଥା ହେଇଛେ, ଘର ଉପରେ ଗଛ ଗୁଛି ହେଇଛେ, କେତେ ଅପରିଷ୍କାର ହେଇଛେ, ଆଉ ଭିତରେ ଲାଇନ୍ ଫାଇନ୍ ସବୁ ସୁବିଧା ଅଛେ, ପାଣି ନଳକୂପ ଅଛି, ଆଉ 5 ଖଣ୍ଡ ଗାଁର ଲୋକ ବୁଢ଼ା ବୁଢ଼ୀ ଶିଶୁ ଆଉ ଡେଲିଭରି ପେସେଣ୍ଟ ଏମାନେ ସମସ୍ତେ ଏଇ 5 ଖଣ୍ଡ ଗାଁ ଏଇ ସବ୍ ସେଣ୍ଟର ଉପରେ ନିର୍ଭର କରନ୍ତି। କିନ୍ତୁ NM ନ ରହିବାରୁ ସବୁ ଅସୁବିଧାରେ ରହୁଛନ୍ତି। ମୁଁ ଯେବେ ଭିଡ଼ିଓ ବନାଇବା ପାଇଁ ଗଲି ତା ପରଦିନ ଗ୍ରାମର ମହିଳା ପୁରୁଷମାନେ ଏକତ୍ରିତ ହୋଇ ଗୋଟିଏ ଦରଖାସ୍ତ ଲେଖି ଚାରମାଳ ମେଡ଼ିକାଲର ଇନଚାର୍ଜ ରବିନାରାୟଣ ସାହୁଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇ ଏ ଭିଡ଼ିଓକୁ ଦେଖାଇଥିଲେ। ଏବଂ ଦାବି ରଖିଥିଲେ 15 ଦିନ ମଧ୍ୟରେ ସେଠାରେ ସ୍ୱାସ୍ଥ୍ୟକର୍ମୀ ଯୋଗଦାନ କରିବା ପାଇଁ, କିନ୍ତୁ ଠିକ 10 ଦିନ ପରେ ମେଡ଼ିକାଲ ଇନଚାର୍ଜଙ୍କ ସହାୟତାରେ ସେଠାରେ ରଞ୍ଜିତା ପ୍ରଧାନ ନାମକ ସ୍ୱାସ୍ଥ୍ୟକର୍ମୀ ଆସି ଜଏନ୍ କରିଛନ୍ତି। ମୁଁ ଏବେ 3 ମାସ ହେଇଛି ଜଏନ୍ କରିଛି, ଫାଷ୍ଟ ପୋଷ୍ଟିଂ ମୋର ଏଇଟା। ତାପରେ ମୁଁ ପ୍ରଥମ କି ଜାଣିନଥିଲି କ'ଣ ହୁଏ କ'ଣ ସେମିତି କିଛି ହେଇଗଲି। ତାପରେ ଯେତେବେଳେ ମୋତେ ପବ୍ଲିକ ଜାଣିଲେ ଏମିତି ଗୋଟେ ରହିଛି ଗୋଟେ NM, ତାହେଲେ ତାଙ୍କୁ ମୁଁ କ'ଣ ସର୍ଭିସ୍ ଦେବି ସେମାନେ ମୋତେ ଜଣେଇନଥିଲେ। ତାପରେ ଏବେ ଜଣେ ଜଣେଇଲା ପରେ ମୁଁ ତାଙ୍କୁ ଠିକ୍ ହିସାବରେ ସର୍ଭିସ୍ଟା ଦେଇପାରୁଛି। ଆଉ ନାଇଁ ରଖୁଥିଲେ ଆମେ ଯେତେବେଳେ ଲେଖିକି ଦେଲୁ, ତାପରେ ତମେ ଆସିଲେ ମିଡ଼ିଆ ବାଲେ ଆସିକି ଭିଡ଼ିଓ କଲେ, ଆଉ 2-3ଟା ଗାଁରୁ ଗୋଟେ ଲେଖିକି ଦସ୍ତଖତ କଲୁ, ଆଉ ତାକୁ ଚାରମାଳ ମୁଖ୍ୟ ଚିକିତ୍ସାଳୟରେ ଦେଲୁ। ଦେଇସାରିଲା ପରେ 10 ଦିନ ପରେ ସେ NM ଆସିକି ଏନେ ରେଗୁଲାର ଯା ଆସ କରୁଛନ୍। ବଡ଼ ହିନ୍ଦୋଳ ଗ୍ରାମରେ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ୱାସ୍ଥ୍ୟକର୍ମୀ ଆସି ନିୟମିତ ଭାବରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି, ଏକଥା ଲୋକଙ୍କୁ ଯେତିକି ଖୁସି କରାଇଛି ମୋତେ ମଧ୍ୟ ବହୁତ ଆନନ୍ଦିତ ଲାଗୁଛି। ବର୍ତ୍ତମାନ ହେଲ୍ଥ ୱାର୍କର ରେଗୁଲାର ଭିଜିଟ୍ କରୁଛନ୍ତି, ଲୋକମାନେ ବି ସେବା ପାଉଛନ୍ତି, ଏଥିପାଇଁ ସାଧାରଣ ଜନତା ବି ଆପଣଙ୍କୁ ବଧାଇ ଦେଉଛି ଆଉ ଆମେ ବି ଆପଣଙ୍କୁ ବଧାଇ ଦେଉଛୁ। ଆପଣଙ୍କ ଏଇ ଯେଉଁ ରେସ୍ପନ୍ସ ପାଇଁ ଧନ୍ୟବାଦ ଜଣାଉଛି। ଆଉ ଆମେ ତ ଆସିଲେ ସରକାରୀ ଅଧିକାରୀ ସରକାରୀ କର୍ମଚାରୀ, ଆପଣ ଆମେ ଯେତିକି ଜାଣିଲୁ ଯେ କିଛି ଅସୁବିଧା ଅଛି ଲୋକଙ୍କର, ସେ ତାକୁ ରେସ୍ପଣ୍ଡ କରିକି ଆମେ ଇମିଡ଼ିଏଟଲି ସେ ଗଲୁ, ଯାଇକରି ତାଙ୍କୁ ବୁଝାଇଲୁ, ଗାଁମାନଙ୍କ ସହ କଥା ଲାଗିଲୁ। ତାପରେ ସେମାନେ ସମସ୍ତେ ବୁଝିଲେ ସେ ଝିଅ ବି ଯାଇଥିଲା ଆମର ୱାର୍କର, ସେ ବର୍ତ୍ତମାନ ଠିକ୍ ହିସାବରେ କାମ କରୁଛି। ଆର ଆପଣଙ୍କଠୁ ଜାଣିକି ଆହୁରି ଅଧିକା ଆମେ ଖୁସି ହେଲୁ ଯେ କାମ କରୁଛି, ସମସ୍ତେ ଖୁସି ହେଉଛନ୍ତି। ତେଣୁ ଲୋକମାନେ ଏଥିରେ ବହୁତ ଖୁସି ହୋଇଛନ୍ତି ଏବଂ ଚାହିଁଛନ୍ତି ଯେ ଆଗାମୀ ଦିନରେ ସମସ୍ତ ସମସ୍ୟା ଏଇଭଳି ସମାଧାନ କରିବି। ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।